ଆଜି ଟିକେ କୋଣାର୍କ ଯିବାର ଥିଲା, କାହିଁକି ନା ହଜବେଣ୍ଡ ଟିକେ କାମ ଥିଲା ତାଙ୍କର। ତ ମୁଁ ବି କହିଲି ତମେ ଯାଉଛ ତ ମୁଁ ବି ଯିବି ତମ ସାଙ୍ଗରେ, ମୁଁ କେତେ ଦିନ ହେବ କୋଣାର୍କ ଯାଇନି। ତ ଆମେ ଯାଉଥିଲୁ, ତ ଗଲାବେଳେ କିଛି ବି ପ୍ଲାନ୍ ହିଁ ଆମର ନଥିଲା। ତ ଆମେ ଲେଟ୍ରେ ବାହାରିଲୁ, 4ଟା ହେଇଯାଇଥିଲା। ତ ବାହାରିଲୁ, ତ ମୁଁ କହିଲି ହଜବେଣ୍ଡ କହିଲି ଜଲ୍ଦି ଜଲ୍ଦି ଚାଲ, କାହିଁକିନା ସନ୍ଧ୍ୟା ହେଇଯିବ, ଏ ରୋଡ଼ ବି ଭଲ ନୁହେଁ। ତ ଆମେ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବା। ତ କୋଣାର୍କ ପାଖାପାଖି ପହଞ୍ଚିଗଲୁ ଆମେ। ତ ଆଉ କମ୍ ବାଟ ହିଁ ରହିଲା। ତ ଦେଖନ୍ତୁ ଆମେ ଟିକେ ସି ବିଚ୍, ମୁଁ କହିଲି ମୁଁ ସି ବିଚ୍କୁ ବହୁତ ଦିନ ହେବ ଯାଇନି। ତ ହଜବେଣ୍ଡ କହିଲେ ହଉ ତାହେଲେ ଯିବା ଆଉ। ତ ଫାଇନାଲି ପହଞ୍ଚିଗଲୁ ଆମେ ସି ବିଚ୍ ପାଖରେ। ତ ବାଇକ୍ ପାର୍କ କରିଦେଇକି ଆମେ ଏବେ ସି ବିଚ୍କୁ ଯିବୁ। ତ ସି ବିଚ୍ରେ ବହୁତ ସାରା ଲୋକ ଥିଲେ। ତ ମୋତେ ତ ବହୁତ ହିଁ ଭଲ ଲାଗୁଥିଲା, ମୋତେ ସି ବିଚ୍ ବହୁତ ହିଁ ଭଲ ଲାଗେ। ତ ଆମେ ଫାଇନାଲି ସି ବିଚ୍ରେ ଟିକେ ମସ୍ତି କରି ତାପରେ ବାହାରି ଗଲୁ ଘରକୁ ଯିବା ପାଇଁ। ତ ଘରକୁ ଗଲାବେଳେ ଆମେ ଗୁପଚୁପ୍ ଆଇସ୍କ୍ରିମ୍ ବି ଖାଇଥିଲୁ, କିନ୍ତୁ ଭିଡ଼ିଓ ବନେଇବାକୁ ମନ ନାହିଁ। ଖାଇଦେଲୁ ଟିକେ ଜଲ୍ଦିରେ, ତ ଜଲ୍ଦି ବାହାରିକି ଯିବାର ଥିଲା ନା, ତ ଜଲ୍ଦି ଖାଇଦେଲୁ। ତ ଆମେ ବାହାରି ଗଲୁ ଏବେ ଘରକୁ, କାହିଁକିନା ସନ୍ଧ୍ୟା ବି ହେଇ ଆସୁଛି, ଆମକୁ ଜଲ୍ଦି ବି ଘରକୁ ଯିବାକୁ ପଡ଼ିବ। ତ ସନ୍ଧ୍ୟାବେଳ ଟାଇମ୍ଟା ସି ବିଚ୍ ପାଖ, ତ ବହୁତ ହିଁ ଭଲ ଲାଗେ। ତ ଆମକୁ କିଛି ନେବାର ନଥିଲା, ମୁଁ କହିଲି ଟିକେ ଯିବା ସେ ଷ୍ଟଲ୍ ହେରିକା ଯେଉଁ ପଡ଼ିଛି ସିଆଡ଼େ ଆମେ ଟିକେ ବୁଲିବାକୁ ଯିବା। ତ ହଜବେଣ୍ଡ ହଉ ଠିକ୍ ଅଛି ଯିବା, ରହିଲି।